ଦିବ୍ୟସିଂହ ବାବୁଙ୍କର ଏମିତି ହତ୍ୟା ହେଲା ତା ନିତାନ୍ତ ଚିନ୍ତାଜନକ ବିଷୟ ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେଉଁ FIR ହେଇଥିଲା ତା ଦେହରେ ଅନେକ ଲୋକଙ୍କ ନାଁ ଅଛି ଏବଂ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଛି ଏପର୍ଯ୍ୟନ୍ତ ଯାଏ ତା ଦେହରେ କିଛି ଲୋକଙ୍କୁ ଗିରଫ କରାଯାଇଛି ଏବଂ ଗୋଟେ କାହାଣୀ ଲୋକଙ୍କ ଆଗରେ ପ୍ରସ୍ତୁତ କରାଯାଉଛି ଯେ ତାଙ୍କର ପୂର୍ବ ଶତ୍ରୁତ ଥିଲା କିନ୍ତୁ ଆପଣ ଜାଣିଛନ୍ତି ଏଇଭଳିଆ ଯେଉଁ ଜଘନ୍ୟକାଣ୍ଡ ଘଟେ ଜଣେ ଲୋକ ମୃତ୍ୟୁବରଣ କରିବା ଆଗରୁ ସେ ଯେଉଁ ବୟାନ ଦିଏ ତାର ତାତ୍ପର୍ଯ୍ୟ ବହୁତ ବେଶୀ ତାକୁ ଯେଉଁ ଡାଇଂ ଡିକ୍ଲାରେସନ୍ କୁହାଯାଏ ଲିଗାଲ୍ ଟର୍ମରେ ଆପଣ ଜାଣିଛନ୍ତି ଦୟାନିଧି ବାବୁ ତାଙ୍କ ମୃତ୍ୟୁବରଣ କରିବା ଆଗରୁ ଦିବ୍ୟସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଏବଂ ସିଏ ଆଜି ଆମେ ଯାହା ଜାଣିଲୁ ତାଙ୍କର ଆତ୍ମୀୟମାନଙ୍କଠୁ ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ ତେଣୁକରି ତାଙ୍କର ଯେଉଁ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ୍ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅପସନ୍ଙ୍କର କିନ୍ତୁ ତା ଅପେକ୍ଷା କରାଯାଇ ନାହିଁ ତେଣୁକରି ଏଇ ସମସ୍ତଙ୍କ ମନରେ ଏହା ଏକ ଉଦ୍ବେଗର ବିଷୟ ଏବଂ ଆପଣ ଜାଣିଛନ୍ତି ଏଇଠି ଯେଉଁ ପୋଲିସର ବାତାବରଣ ପୋଲିସର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଗୋଟିଏ ଜଣଙ୍କର ଅନୁଗତ ଆପଣ ଜାଣନ୍ତି ବଡ଼ ଦୁଃଖର କଥା ମୁଁ ଏଇଟା ସବୁବେଳେ କହିଆସୁଛି ବିଶେଷ କରି ଆମର ଏଇ ଯେଉଁ କୋଷ୍ଟାଲ ଅଞ୍ଚଳରେ ଯେଉଁ ଥାନାମାନଙ୍କରେ ଲୋକମାନଙ୍କର ପୋଷ୍ଟିଂ ହେଉଛି ସେମାନେ ସମସ୍ତେ ସେଇ ରୁଲିଂ ପାର୍ଟିର ଲୋକଙ୍କର ଅନୁଗତ ନହେଲେ ତାଙ୍କର ପୋଷ୍ଟିଂ କରାଯାଉନାହିଁ ଏହା ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କ ଜୀବନ ପ୍ରତି ଲୋକଙ୍କ ଧନଜୀବନ ପ୍ରତି ଅତ୍ୟନ୍ତ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନରେ ଯେଉଁ ଟ୍ରାନ୍ସପେରେନ୍ସି ଥିଲା ତାହା ପୁରାପୁରି କ୍ଷୁର୍ଣ୍ଣ ହୋଇଯାଇଛି ଏବଂ ତାଦ୍ୱାରା ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି ଦିନ ଦ୍ୱିପରେ ଲୋକଙ୍କର ହତ୍ୟା ହେଉଛି ଲୋକଙ୍କ ଘରେ ଚୋରି ହେଉଛି ଛୋଟ ଛୋଟ ପିଲାମାନେ ସବୁ ତାଙ୍କୁ ତାଙ୍କୁ ନେଇକରି କୁଆଡ଼େ କୁଆଡ଼େ ବିକି ଦେଉଛନ୍ତି ପରି ଘଟଣା ଭଳିଆ ଆମର 5000ରୁ ଉର୍ଦ୍ଧ୍ୱ କେସ୍ ଏପର୍ଯ୍ୟନ୍ତ ଧରା ପଡ଼ିନି ତେଣୁକି ଏଇସବୁ ଯେଉଁ ସମାଜରେ ସବୁ ଯେଉଁ ଦୁର୍ଗତି ହେଲାଣି ତାର ମୂଳ କାରଣ ହେଉଛି ଯେଉଁ ପୋଲିସ ଉପରେ ଚାପ ପକାଇକି ତାକୁ ତାକୁ ନିଷ୍କ୍ରିୟ କରିଦିଆଯାଇଛି ତେଣୁକରି ସେଥିପାଇଁ ଆମେ ଏଠି ଆସି ଆଜି ଆପଣ ସମସ୍ତଙ୍କ ଜରିଆରେ ଲୋକଙ୍କର ମୁଁ ଭାବୁଛି ଏଇଟା ଲୋକଲୋଚନକୁ ଆଣିବା ନିତାନ୍ତ ଆବଶ୍ୟକ ଏବଂ ଏହି କେସ୍ରେ ଯାହା ଆମର ପ୍ରଭାରୀ କହିଲେ ଯେଉଁ ଇନଭେଷ୍ଟିଗେସନ୍ଟି ଠିକ୍ ଢଙ୍ଗରେ ହେଇନାହିଁ ଯେଉଁ FIR ନାଁ ଅଛି ତାଙ୍କ ବିରୁଦ୍ଧରେ ଡାଇଂ ଡିକ୍ଲାରେସନ୍ରେ ମଧ୍ୟ ଆପଣଙ୍କର ଇନଭେଷ୍ଟିଗେସନ୍ରେ ମାନେ ବୟାନରେ ଆସୁଛି ଯେ ସେମାନେ ସମ୍ପୃକ୍ତ ତାପରେ ଆପଣ ଯେଉଁ କନ୍ସ୍ପିରେସି ଯେଉଁ ହୁଏ ଗୋଟେ ଯେଉଁମାନେ କେବଳ ସମ୍ପୃକ୍ତ ଥାନ୍ତି କେସ୍ରେ ସେମାନେ ଯେ ଖାଲି ଦୋଷୀ ସେ ନୁହେଁ ତାଙ୍କୁ ଯେଉଁମାନେ ପ୍ରବର୍ତ୍ତାଇଛନ୍ତି ସେମାନେ ମଧ୍ୟ ଦୋଷୀ ତେଣୁକରି ସେଇ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାହା ପୋଲିସ ଏପର୍ଯ୍ୟନ୍ତ ଆମ ଆଗରେ କାହା ଆଗରେ ଏପର୍ଯ୍ୟନ୍ତ ଲୋକଲୋଚନକୁ ତାହା ଆଣିନି ତେଣୁକରି ଏଇସବୁ ଆମେ ଲୋକଲୋଚନକୁ ଆଣିବା ଲାଗି ଆଜି ଏଠିକି ଆସିଛୁ ଏବଂ ଆଶା କରୁଛୁ ଯେ ଏଇ ଇନଭେଷ୍ଟିଗେସନ୍ଟି ଠିକ୍ ଦିଗରେ ଯାଉ ଏବଂ ନଗଲେ ଯାହା ଆମର ପ୍ରଭାରୀ ଆମକୁ କହିଲେ ଆମେ ରାଜରାସ୍ତାରେ ପୁଣି ଓହ୍ଲାଇବୁ ଏବଂ ୟାକୁ ଯେମିତି କୁଳମଣି ବାବୁ ଏବଂ ତାଙ୍କ ସହଯୋଗୀଙ୍କ ମୃତ୍ୟୁ ତାଙ୍କୁ ନ୍ୟାୟ ମିଳୁ ସେଥିପ୍ରତି ଆମେ ରାଜ୍ୟସଭା।